ଦେଖନ୍ତୁ ଆମେ ସବୁଦିନ ରାତିରେ ଖାଇସାରିଲା ପରେ ରାତି ପ୍ରାୟ 11ଟାରେ ବାହାରୁ ଟିକେ ଚାଲିବା ପାଇଁ ଏବେ ବାହାରିଛୁ। ରାସ୍ତା ପୁରା ସୁନସାନ୍ ଦେଖିପାରୁଥିବେ ଆପଣ, ଲାଇଟ୍ ଜଳୁଛି ସେ ମୁଣ୍ଡ ପର୍ଯ୍ୟନ୍ତ, କିନ୍ତୁ ପୁରା ସୁନସାନ୍ ରାସ୍ତା, କେହି ଜଣେ ବି ନାହାନ୍ତି। ଲାଗୁଛି ରାତି 1ଟା 2ଟା ହେଇଗଲାଣି, କିନ୍ତୁ 11ଟା ବାଜିଛି। ରାମାୟଣ ସରିବା ପରେ ହିଁ ଆମେ ଆସିଛୁ। ରାସ୍ତାର ଦୁଇ କଡ଼ରେ ବହୁତ ଗଛ, କୃଷ୍ଣଚୂଡ଼ା ଗଛ ଦେଖନ୍ତୁ, ବହୁତ ଫୁଲରେ ଭର୍ତ୍ତି। ରାସ୍ତା ଉପରେ ବି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଦେଖାଉଛି ଆପଣଙ୍କୁ, ଗୋଟିଏ ନାହିଁ ଏମିତି ଅନେକ ଗଛ ଅଛି। ଦୂରରୁ ପୁରା ମାନେ ରୋଡ଼ ଗୋଟେ ସାଇଡ୍ ଖାଲି କୃଷ୍ଣଚୂଡ଼ା ଗଛ ଭର୍ତ୍ତି, ଶେଷ ପର୍ଯ୍ୟନ୍ତ। ଆର ପାଖର ଦୃଶ୍ୟ ମୁଁ ଦେଖାଉଛି। ଏ ପାଖର ଦୃଶ୍ୟ ବି ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି, ପୁରା ରାସ୍ତା ସୁନସାନ୍, କିନ୍ତୁ ବହୁତ ଭଲ ଲାଗେ ଏ ସମୟରେ ଚାଲିବା ପାଇଁ। ଆଉ ଖାଇକି ଟିକେ ଚାଲିବା କଥା ବି, ଖାଇକିରି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ଦେହ ପାଇଁ ସେଇଟା ଅହିତକର। ଦେଖନ୍ତୁ ଆଜି ଏ ଗଛରେ ବେଶୀ ଫୁଲ ଫୁଟି ନାହିଁ। ଏଇ ଫୁଲ ଗଛଟିର ନାଁ ତ ମୁଁ ଜାଣିନି, କିନ୍ତୁ ଏଇ ଫୁଲ ବି ବହୁତ ସୁନ୍ଦର ଦିଶେ ଆଉ ବହୁତ ବାସ୍ନା। ଦେଖନ୍ତୁ ଜାମୁ ଗଛରେ କଢ଼ ପିକ୍, ଦେଖନ୍ତୁ କେହି କୁଆଡ଼େ ନାହାନ୍ତି। ଏବେ ଗୋଟେ ବାଇକ୍ରେ 2 ଜଣ ଗଲେ, ପଛପଟକୁ ଗଲେ। ଆଉ ଏଇଠି ଆମର ଶ୍ରୀଗୁଣ୍ଡିଚା ଦେବୀଙ୍କ ଘର। ରଥଯାତ୍ରା ପରେ ଜଗନ୍ନାଥ ମହାପ୍ରଭୁ ଆସିକି ଏଇଠି ରହନ୍ତି 9 ଦିନ ପାଇଁ। ସେଠି କିଛି ଦୋକାନ ଅଛି, ଏଠି ପଡ଼ିଆ। ଆପଣମାନଙ୍କ ଭିତରୁ ଯେଉଁମାନେ এই ପାଖାପାଖି ଅଞ୍ଚଳର ହେଇଥିବେ ନିଶ୍ଚୟ ଜାଣିପାରୁଥିବେ କେଉଁ ଏରିଆ ଏଇଟା। ଦେଖନ୍ତୁ ଗୋଟେ ବଡ଼ ପଡ଼ିଆ, ଅନ୍ଧାରରେ ବୋଧହୁଏ ଦେଖାଯାଉ ନାହିଁ। ପାଖରେ କିଛି ଦୋକାନ ଅଛି, ଫ୍ଲାସ୍ ଲାଇଟ୍ ଗଛ ସବୁ। ଏଠି ଗୋଟେ କରଞ୍ଜ ଗଛ, ଏଠି ବି କରଞ୍ଜ ଗଛର ବହୁତ ଔଷଧୀୟ ଗୁଣ ଅଛି। ସେ ଔଷଧୀୟ ଗୁଣ ସବୁ ଦାନ୍ତ ପାଇଁ ତ କରଞ୍ଜ କାଠି ବହୁତ ଉପକାରୀ। ଆଉ ଆପଣମାନେ ଜାଣନ୍ତି, କରଞ୍ଜ ଗଛର ରସରେ ଦାନ୍ତର ମେଡ଼ିସିନ୍ ତିଆରି ହୁଏ। ଦାନ୍ତ ଯଦି ଜୋରରେ ବି ବିନ୍ଧୁଥିବ, ତାହେଲେ କରଞ୍ଜ କାଠିଟି ଆଣିକିରି ମାନେ ଚୋବେଇ ଚୋବେଇ ଯଦି କରିବେ, ତାର ରସ ଦାନ୍ତ ମାଢ଼ି ଭିତରକୁ ଗଲେ ସାଙ୍ଗେ ସାଙ୍ଗେ ଦରଜ କମିଯାଏ। ବହୁତ ଉପକାରୀ ଗଛ। ରାତିରେ ବି ମୋର ଗଛଲତା ସବୁ ମାନେ ରାତି ବେଳେ କେମିତି ଦିଶୁଛନ୍ତି, ସେଇ ଦୃଶ୍ୟକୁ ଉପଭୋଗ କରୁଛି। ବହୁତ ଭଲ ଲାଗୁଛି। ଅନ୍ଧାରରେ ଦେଖାଯାଉ ନାହିଁ ଆପଣଙ୍କୁ, ମାନେ ବାମ ପଟଟା। ଏବେ ଯାଉଛୁ ଆମେ ବାମ ପଟ, ଆସିଲା ବେଳକୁ ମୁଁ କରିଥିଲି, ଏବେ ଗଲା ବେଳକୁ କରୁଛି। ଡାହାଣ ପଟରେ ଖାଲି କୃଷ୍ଣଚୂଡ଼ା ଗଛ ଭର୍ତ୍ତି। ଏଇଟା ହାଇସ୍କୁଲର ବାଉଣ୍ଡ୍ରି, ମାନେ ପେଣ୍ଟିଂ କରାହେଇଛି ସବୁ ବିଭିନ୍ନ ସ୍ପୋର୍ଟସମ୍ୟାନ୍ ମାନଙ୍କର ପ୍ରତିକୃତି ରହିଛି। ଏବେ ଦେଖାଯାଉଥିବ, ଦେଖନ୍ତୁ କୃଷ୍ଣଚୂଡ଼ା ଗଛ, ଫୁଲ ଭର୍ତ୍ତି, ହଳଦିଆ କୃଷ୍ଣଚୂଡ଼ା ସବୁ। ଏବେ ରାସ୍ତା ପୁରା ପରିଷ୍କାର ଦିଶୁଛି, ଖାଲି କେଉଁଠି କେମିତି ଏଇ କୃଷ୍ଣଚୂଡ଼ା ଫୁଲ ସବୁ ବିଞ୍ଚି ହେଇକି ପଡ଼ିଛି। ଏବେ ତ ଟିକେ ବୋଧହୁଏ 2-4 ଦିନ ହେଲା ସଫା କରିଦେଇଛି, ନହେଲେ ପୁରା ରାସ୍ତାଟା
कला उपरे हलदिया रंगर फूल बिछे पड़ता एत सुंदर देखा जाउतला। एबे आम घर आड़क आम जाऊँ लाइट्र फक्स आपको देखा जाऊन एठी गोटे दुर्गा मंदिर भी तैयारी होची अंधार से जना पड़ूना। टिके समय पर आम घरे पहुँची जीवु। ये रातिर दृश्य लॉकडाउन समय रातिर दृश्य ही देखा चाहूली आ श्रीकृष्ण चूड़ा गछ फूलर दृश्य देखापी आपण मानक चाहूली से ब्लॉग टी मुझे रखुची एतिक। परवर्ती ब्लॉग रे पुणी आपण मान सहित साक्षात हो। जदि ब्लॉग टी भल लगी तेज लाइक शेयर सब्सक्राइब निश्चय करेंगे। पाखरे थी बेल आइकन को टिपिबा को मोटे भूलिए ना। ऑल को टिपी देवे। मोर परवर्ती वीडियो गुड़िकर नोटिफिकेशन आपण मान निकट में पहुँची जा। रोचे नमस्कार। ना बारी करो ना बार बंद करो।